ଚର୍ଚ୍ଚିତ ୟୁଟ୍ୟୁବର ଅରମାନ ମଲ୍ଲିକ ୟୁଟ୍ୟୁବରେ ବ୍ଲଗ୍ କରି ସେ ଯେତିକି ଚର୍ଚ୍ଚାରେ ରୁହନ୍ତି ନିଜର ଦୁଇଟି ପତ୍ନୀ ପାଇଁ ତାଠୁ ମଧ୍ୟ ଆହୁରି ଚର୍ଚ୍ଚାରେ ରୁହନ୍ତି। ଏଥିପାଇଁ ଅନେକ ଲୋକ ତାଙ୍କୁ ଟ୍ରୋଲ୍ ମଧ୍ୟ କରନ୍ତି। ତାଙ୍କର ପ୍ରଥମ ସ୍ତ୍ରୀଙ୍କର ଗୋଟିଏ ପୁଅ ଥିବା ବେଳେ ଏବେ ତାଙ୍କର ପ୍ରଥମ ଏବଂ ଦ୍ୱିତୀୟ ସ୍ତ୍ରୀ ଗର୍ଭବତୀ ଥିବା ସେ ନିଜ ବ୍ଲଗ୍ରେ ସେୟାର କରିଛନ୍ତି। ତେବେ ତାଙ୍କୁ ନେଇ ବଲିଉଡ୍ ସିଙ୍ଗର ଅରମାନ ମଲ୍ଲିକ କରିଥିବା ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସିଙ୍ଗର ଅରମାନ ମଲ୍ଲିକ ନିଜ ଟ୍ୱିଟ୍ରେ ଲେଖିଛନ୍ତି, ପ୍ରଥମେ ସେ ୟୁଟ୍ୟୁବରଙ୍କୁ ଅରମାନ ମଲ୍ଲିକ ଡାକିବା ବନ୍ଦ କରନ୍ତୁ। ତାଙ୍କ ପ୍ରକୃତ ନାଁ ହେଉଛି ସନ୍ଦୀପ। ଏହି ୟୁଟ୍ୟୁବର ଜଣକ ମୋ ନାଁର ଅପବ୍ୟବହାର କରୁଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ସକାଳୁ ଉଠି ଏପରି ଆର୍ଟିକଲ ଦେଖିବା ମାତ୍ରେ ମୋତେ ଘୃଣା ଲାଗୁଛି ଏବଂ ଏପରି ଖବର ମଧ୍ୟ ମୋତେ ଘୃଣା ଲାଗୁଛି। ସିଙ୍ଗର ଅରମାନଙ୍କ ଏପରି ଟ୍ୱିଟ୍ ପରେ ଏହାକୁ ନେଇ ୟୁଟ୍ୟୁବର ଅରମାନ ମଲ୍ଲିକ ମଧ୍ୟ ନିଜ ପ୍ରତିକ୍ରିୟା ଦେଇଛନ୍ତି। ସେ ଏବଂ ତାଙ୍କର ଦୁଇ ପତ୍ନୀ ଏହାର ଜବାବ ନିଜ ବ୍ଲଗ୍ରେ ଦେଇଛନ୍ତି। ସେ କହିଛନ୍ତି, ସେ କେବେ ବି ସିଙ୍ଗର ଅରମାନ ମଲ୍ଲିକଙ୍କ ନାଁର ଅପବ୍ୟବହାର କରିନାହାନ୍ତି, ନା ତାଙ୍କର କୌଣସି ଫଟୋକୁ ତାଙ୍କର ଥମ୍ନେଲ୍ ହିସାବରେ ବ୍ୟବହାର କରିଛନ୍ତି। ୟୁଟ୍ୟୁବର ଅରମାନ ମଲ୍ଲିକ କହିଛନ୍ତି, ସେ ନିଜ ପରିଶ୍ରମରେ ନିଜେ ଲୋକପ୍ରିୟ ହୋଇଛନ୍ତି, କାହାର ନାଁ ବ୍ୟବହାର କରି ହୋଇନାହାନ୍ତି ଏବଂ ତାଙ୍କର କୌଣସି ଗଡ଼ଫାଦର ନାହାନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ। ତାଙ୍କର ଦୁଇଜଣ ପତ୍ନୀ ମଧ୍ୟ ଏହାର ଜବାବ ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ଭିଡ଼ିଓରେ ସେ କେବେ ବି ସିଙ୍ଗର ଅରମାନ ମଲ୍ଲିକଙ୍କ ନାଁ ନେଇନାହାନ୍ତି କି ତାଙ୍କ ଫଟୋ ମଧ୍ୟ ବ୍ୟବହାର କରିନାହାନ୍ତି। ତେବେ ୟୁଟ୍ୟୁବର ଅରମାନ ମଲ୍ଲିକ ନିକଟରେ ଏକ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି। ନିଜର ଦୁଇଟି ପତ୍ନୀ ଯୋଗୁଁ ସେ ଅନେକ ଦିନ ହେବ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ରହିଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।